ଭୁଲ ସ୍ୱୀକାର କରେ ବୋଉ ବୋଲି ଘରୁ ନାହିଁ କଣ କହିବୁ ନ୍ୟାୟ ମିଳିବା ଦରକାର ତାଙ୍କେ ଲୁଚିକି ଅଛନ୍ତି କିଛି ଦେହ ଖରାପ କିଛି ନାହିଁ ଦେହ ଖରାପ ଅଛି କୋଉ ମେଡିକାଲରେ ଅଛି କୁହ ଚାବି ପକେଇ ଘର ଭିତରେ ରହିଛୁ ଶୁଭୁନି କି ବଡ଼ ଲୋକ ହେଇଛି ଭଦ୍ର ଲୋକ ଦେଖାଉଛି ନା କହିବାରୁ ଶୁଭୁନି ତାକୁ ସବୁ ଶୁଭୁଛି ଶୁଭିଲା ହେଲେ ନ ଶୁଭିଲା ହେଲେ ସେ ରହିଛି ଅନୁରୋଧ ତାପରେ ଦେଖିବା କୋର୍ଟ କିଛି କରୁଛୁ କରୁ ସମସ୍ତଙ୍କୁ ଆମକୁ ନଉ ନହେଲେ ତାଙ୍କୁ ନଉ ଯାଉ ନଉଛି ନଉ ହଁ